ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ ଏବଂ ବିଭିନ୍ନ ପ୍ରକାରର ଲୀଳାଗୁଡ଼ିକ ଅଧିକାଂଶ ଲୋକମାନେ ଜାଣିଛନ୍ତି। ପରନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ଏକ ରହସ୍ୟ ବିଷୟରେ କହିବାକୁ ଯାଉଛି। ମହାଭାରତ ଯୁଦ୍ଧ ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ 36 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଏହାପରେ ସେ ତାଙ୍କ ଦେହକୁ ତ୍ୟାଗ କରିଥିଲେ। ପରନ୍ତୁ ଆପଣ ଜାଣିଛନ୍ତି କି, ଯେତେବେଳେ ତାଙ୍କ ଦାହ ସଂସ୍କାର ହୋଇଥିଲା, ସେତେବେଳେ ତାଙ୍କର ଗୋଟିଏ ଅଙ୍ଗ ଜଳିନଥିଲା ଏବଂ ଆଜି ପର୍ଯ୍ୟନ୍ତ ସେହି ଅଙ୍ଗ ଏହି ପୃଥିବୀରେ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସହିତ ଜଡ଼ିତ ଏକ ବଡ଼ ରହସ୍ୟ। ନମସ୍କାର, ଆଜି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏହି ନିତ୍ୟଜ୍ଞାନ ସାଗରରେ ପୁଣି ଥରେ। ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତର କାହାଣୀଗୁଡ଼ିକୁ 18 ଖଣ୍ଡରେ ସଂକଳନ କରିଥିଲେ। କୁରୁକ୍ଷେତ୍ରରେ ଯୁଦ୍ଧ ଏହି ପୁସ୍ତକର ସବୁଠାରୁ ବଡ଼ ଅଂଶ ଅଟେ। କିନ୍ତୁ ଯୁଦ୍ଧ ପରେ ମଧ୍ୟ ଅନେକ କିଛି ରହିଯାଇଥିଲା, ଯାହା ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଭଗବାନ କୃଷ୍ଣଙ୍କର ମୃତ୍ୟୁ ଏବଂ ଦ୍ୱାରକା ନଗରୀ ନଦୀରେ ମିଶିଯିବା ଘଟଣା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ ଏବଂ ଋଷି ଦୁର୍ବାସାଙ୍କର ଅଭିଶାପର ପରିଣାମ ସ୍ୱରୂପ ଯଦୁବଂଶ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଲା। ଶ୍ରୀକୃଷ୍ଣ ନିଜ ବଂଶର ନାଶ ଏବଂ ଦ୍ୱାରକା ନଗରୀର ନଦୀରେ ବୁଡ଼ିଯିବା ପରେ ତାଙ୍କର ମନ ଅତ୍ୟନ୍ତ ବ୍ୟଥିତ ଏବଂ ବିବ୍ରତ ହୋଇଉଠିଲା। ତେଣୁ ସେ ନିଜ ମନକୁ ଶାନ୍ତ କରିବା ପାଇଁ ତାଙ୍କ ନଗରରୁ କିଛି ଦୂର ଏକ ଜଙ୍ଗଲରେ ଧ୍ୟାନ ମୁଦ୍ରାରେ ଶୟନ କରିଥିଲେ। ଏହାର କିଛି ସମୟ ପରେ ଜରାଶବର ନାମକ ଏକ ଶିକାରୀ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ବୁଲୁଥିବା ସମୟରେ ତାଙ୍କୁ ଶ୍ରୀକୃଷ୍ଣଙ୍କର ପାଦ ଏକ ହରିଣର ଆଖି ଭଳି ଦିଶୁଥିଲା। ତେଣୁ ସେହି ଶବର ବିଳମ୍ବ ନ କରି ନିଜ ବାଣରୁ ତୀର ଶ୍ରୀକୃଷ୍ଣଙ୍କ ଦେହରେ ପ୍ରକ୍ଷେପଣ କରିଥିଲା। ଏହାପରେ ଯେତେବେଳେ ସେ ପାଖକୁ ଗଲା, ଦେଖିଲା କି ଏହା ହରିଣ ନୁହେଁ, ବରଂ ଶ୍ରୀକୃଷ୍ଣଙ୍କର ପାଦ ଥିଲା। ଏହା ଦେଖି ସେହି ଶବର ଜଣକ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ିଯାଇଥିଲା। ତାପରେ କହିଲା, "ହେ ମଧୁସୂଦନ, ମୁଁ ଅଜାଣତରେ ଆପଣଙ୍କୁ ତୀର ମାରିଦେଇଛି। ମୋ ଦ୍ୱାରା ବହୁତ ବଡ଼ ପାପ ହୋଇଯାଇଛି। ଆପଣ ତ ସର୍ବଜ୍ଞାନୀ, ସର୍ବଦାତା। ମୋତେ କ୍ଷମା ଭିକ୍ଷା ଦିଅନ୍ତୁ, ନଚେତ୍ ଆପଣ ମୋତେ ବର୍ତ୍ତମାନ ମୃତ୍ୟୁଦଣ୍ଡ ଦିଅନ୍ତୁ।" ଏହିସବୁ କଥା ଶୁଣି ଶ୍ରୀକୃଷ୍ଣ କହିଲେ, "ଶବର, ତୁମେ ବ୍ୟର୍ଥରେ ବିଳାପ କରୁଛ। ଏହା ତ ବିଧିର ବିଧାନ ଥିଲା। ପ୍ରକୃତରେ ତୁମେ ପୂର୍ବଜନ୍ମରେ ରାଜା ବାଳି ଥିଲ, ଯାହାଙ୍କୁ ମୁଁ ଲୁଚି ରହି ମୃତ୍ୟୁଦଣ୍ଡ ଦେଇଥିଲି। ତାହା ଫଳସ୍ୱରୂପ ତୁମେ ଅଜାଣତରେ ମୋତେ ଶର ମାରିଛ।" ଏତିକି କହି ଶ୍ରୀକୃଷ୍ଣ ନିଜ ଦେହ ତ୍ୟାଗ କରିଦେଇଥିଲେ। ପାଣ୍ଡବମାନେ ଯେବେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ କଥା ଶୁଣିଲେ, ତେବେ ସେମାନେ ପୁରା ବିଧିବିଧାନ ସହ ତାଙ୍କ ଦାହ ସଂସ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କର ସମସ୍ତ ଶରୀର ପାଉଁଶ ତ ହୋଇଯାଇଥିଲା, କିନ୍ତୁ ତାଙ୍କ ହୃଦୟ ସେହିପରି ଜଳୁଥିଲା। ଏହିସବୁ ଦୃଶ୍ୟ ଦେଖି ପାଣ୍ଡବମାନେ ଚକିତ ହୋଇଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କର ହୃଦୟକୁ ଏକ ନଦୀରେ ପ୍ରବାହିତ କରିଦେଇଥିଲେ। ଏହାପରେ ସେହି ହୃଦୟ ଏକ କାଠ ବା ଦାରୁରେ ପରିଣତ ହୋଇଥିଲା ଏବଂ ଏହି କାଠ ଭାସି ଭାସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମିଳିଥିଲା, ଯାହା ଫଳସ୍ୱରୂପ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଦାରୁରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ସ୍ୱରୂପ ପୁରୀରେ ପୂଜା ପାଉଛନ୍ତି। ତେଣୁ ପୁରୀ ଧାମ ମଧ୍ୟ ଚାରି ଧାମ ମଧ୍ୟରୁ ଗୋଟିଏ ବୋଲି ମାନ୍ୟତା ରହିଛି। ଏହା ଥିଲା ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାରର କାହାଣୀ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।